ଆମ ସ୍କୁଲ ଆମକୁ ଫେରାଇ ଦିଅ, ଦୂରକୁ ପଢ଼ିବାକୁ ଯାଇପାରୁନୁ, ଗାଁରେ ଥିବା ସ୍କୁଲ ଖୋଲ, ଏହା ରହିଛି ଧାରଣାରେ ବସିଥିବା ଏହି କୁନି କୁନି ଛାତ୍ରଛାତ୍ରୀଙ୍କ ଦାବି। ସ୍କୁଲ ଖୋଲିବା ଦାବିରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଅନ୍ତର୍ଗତ ବେଗୁନିଆପଦୀ ଗାଁରେ 50ରୁ ଅଧିକ ପରିବାର ବସବାସ କରନ୍ତି। ଏ ଗାଁରେ 1962 ମସିହାରେ ବେଗୁନିଆପଦୀ ପ୍ରାଥମିକ ବିଦ୍ୟାଳୟ ଖୋଲିଥିଲା, ମାତ୍ର 2020 ମସିହାରେ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ରାଜ୍ୟ ସରକାର ଏହାକୁ ବନ୍ଦ କରିବା ସହ ଟୁକୁଣା ସ୍କୁଲରେ ମିଶାଇ ଦେଇଥିଲେ, ଫଳରେ ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀ 2 କିଲୋମିଟର ଦୂରରେ ଥିବା ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି। ଏ ରାସ୍ତାରେ ପ୍ରତିଦିନ ଶହ ଶହ ବାଲି ବୋଝେଇ ଟ୍ରକ୍ ଯାଞ୍ଚ କରୁଥିବା ବେଳେ କୁନି କୁନି ଶିଶୁମାନଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଆମ ସ୍କୁଲ 2 ବର୍ଷ ହେଲା ଉଠି ଯାଇଛି, ଆମେ ଯାଇପାରୁନାହୁଁ, ବାଲି ଗାଡ଼ି ଯାଉଛି ବୋଲି ଶହ ଶହ ବାଲି ଗାଡ଼ି ଯାଉଛି, ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଆମ ସ୍କୁଲ ଫେରାଇ ଦିଅ। ଗାଡ଼ି ଗୋଡ଼ ସମ୍ମୁଖୀନ କାଦୁଅ ହେବାରୁ ଆମେ ଚାଲି ଚାଲିକା ଯାଇପାରୁନୁ, ଆମର ଦୁର୍ଘଟଣା ହେଲେ ଆମକୁ କିଏ ସାହାଯ୍ୟ କରିବ, କିଏ ଦାୟୀ ହେବ, ସେଥିପାଇଁ ଆମେ କହୁଛୁ ଟୁକୁଣା ସ୍କୁଲ ଆମ ସ୍କୁଲକୁ ଆମକୁ ଫେରାଇ ଦିଅ। ଗାଁରେ ଥିବା ସ୍କୁଲ ଖୋଲିବାକୁ ଜୋର ଧରିଛି ଦାବି। ଶ୍ରେଣୀଗୃହ ଗୁଡ଼ିକ ଭଲ ଥିବା ବେଳେ ସ୍କୁଲ ଚାରିପଟେ ପାଚେରୀ ମଧ୍ୟ ରହିଛି। ଏହି ସ୍କୁଲକୁ ବନ୍ଦ ନକରି ଖୋଲିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଗାଁରେ ସ୍କୁଲ ଖୋଲିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ହାଟଡିହି ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ। ବେଗୁନିଆପଦୀରେ ସ୍କୁଲଟି 50-60 ବର୍ଷ ହେଲା ଚାଲିଥିଲା। 2020 ମସିହା ହଠାତ୍ ସରକାର ପରିସ୍ଥିତି ବୁଝି କ'ଣ ଭାବିଲେ ଆମ ସ୍କୁଲଟିକୁ ଉଠାଇ ନେଇଗଲେ। ସରକାର ଆମ ପାଖଆଖରେ କିଛି ସ୍କୁଲ ବନ୍ଦ କରିଦେଇଥିଲେ, ପୁଣି ସେମାନଙ୍କୁ ତାଙ୍କ ସ୍କୁଲ ଫେରାଇ ଦେଇଛନ୍ତି। ବେଗୁନିଆପଦୀବାଲା ଏମିତି କ'ଣ ଅପରାଧ କଲେ ଯେ ଏଇ ଛୁଆମାନଙ୍କର ସ୍କୁଲ ଫେରାଇ ଦେଉନାହାନ୍ତି ସେ ସରକାର? ଯଦିଓ ସେମାନେ ଏବେ କ୍ଲେମ୍ କରୁଛନ୍ତି ଆମର ପିଲା ଏବେ ଅଧିକ ହେଲେଣି ବା ବାଲିଘାଟ ପାଇଁ ଗାଡ଼ି ଫାଡ଼ି ସବୁବେଳେ ଚାଲିଛି, ସେଇଟା ସେମାନେ ସେଇ ତରିକାଟା ସେ ସମୟରେ ଛାଡ଼ିଦେଲେ। ଯଦି ଏବେ ବହୁତ ଡେରି ହେଇଯାଇଛି, ତଥାପି ସେମାନେ ତାଙ୍କ ଲାଇନ୍ରେ ଯଦି ସରକାରୀ ଲେବୁଲରେ କିଛି ଗୋଟେ ହୁଏ ତେଣେ ତାଙ୍କ ପାଇଁ ତାଙ୍କ ଫେଭର ହେଇପାରେ ବା ସ୍କୁଲଟା ରହିପାରେ। ସ୍କୁଲ ମିଶ୍ରଣକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଗାଁ ସ୍କୁଲ ବନ୍ଦ ହେବା ଯୋଗୁଁ ଜୀବନକୁ ବାଜି ଲଗାଇ ଯାଞ୍ଚ କରୁଛନ୍ତି ଛାତ୍ରଛାତ୍ରୀ, ତେବେ ଏହି ସ୍କୁଲକୁ ଖୋଲିବାକୁ ଜୋର ଧରିଛି ଦାବି। କେଉଁଝର ଆନନ୍ଦପୁର ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।